ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ। ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା। ନମସ୍କାର ଦର୍ଶକ ବନ୍ଧୁ, ଚାଲ ଆମେ ବାଟକୁ ଆସିବା ପରିସରରୁ ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଚୋର ତ ବହୁତ ପ୍ରକାର ଦେଖିଛେ, ଯେମିତି ଟାୟାର ଚୋର, ଡିଜେଲ ଚୋର, ଗାଡ଼ି ଚୋର। ହେଲେ ଆଜି ଆମେ ଆମର ଏହି କାର୍ଯ୍ୟକ୍ରମକୁ ଯାହାକୁ ଇନଭାଇଟ୍ କରିଛୁ, ସେ ହେଲେ ସ୍ମାର୍ଟ ଚୋର। ତେବେ ଚାଲନ୍ତୁ, ଆଜି ଆମେ ତାଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ମୁଁ ହେଲି ଭିକୋ ଦି ସ୍ମାର୍ଟ ଚୋର। ଏଣ୍ଟ୍ରିଟା କେମିତି ଲାଗିଲା? ମାନେ କ'ଣ ସ୍ମାର୍ଟ ଚୋର ମାନେ ଏମିତି ଡେଇଁକି ଏଣ୍ଟ୍ରି କରନ୍ତି? ନା ନା, ମୁଁ ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହିଁଲି ଯେ ଜେନେରାଲି ଚୋରମାନେ ରାତିରେ ଏଣ୍ଟ୍ରି କରନ୍ତି, କିନ୍ତୁ ସ୍ମାର୍ଟ ଚୋରମାନେ କି ଡିଫରେଣ୍ଟ, ମାନେ ଆମେ ଦିନ ବେଳେ ଚନ୍ଦେଇ ଦେଉ। ମାନେ ଆପଣ ଦିନବେଳେ ଚୋରି କରନ୍ତି, ଲୋକମାନେ ଜାଣିପାରନ୍ତିନି? ମାନେ ଆପଣ ଫୁଲ୍ ଫ୍ୟାମିଲି ଧରି ଏଇଠି ଠିଆ ହେଇଥିବେ, ମୁଁ ଆପଣଙ୍କ ସାମ୍ନାରେ ସବୁ ଜିନିଷ ନେଇକି ପଳେଇଯିବି, ଆପଣ କିଛି ବି ଜାଣିପାରିବେନି। ବଡ଼ ଅସମ୍ଭବ କଥାଟେ ଆପଣ କହୁଛନ୍ତି। ନା ନା, ଏଇଟା ଆମ ବାଁ ହାତକା ଖେଳ। ମାନେ ଆପଣ କିଭଳି ଚୋରି କରନ୍ତି କି ଲୋକମାନେ ଜାଣିପାରନ୍ତିନି? ମାନେ ଆଜ୍ଞା, ଆମ ସ୍ମାର୍ଟ ଚୋରିରେ ନୂଆ ନୂଆ ଟେକ୍ନିକ୍ ସବୁ ରହିଛି। ଆପଣ ନିହାତି ଟ୍ରେନିଂ ନେଇଥିବେ ବୋଧେ ଆଉ। ହଁ, ଆମ ଟ୍ରେନିଂ ଡିପାର୍ଟମେଣ୍ଟ ଅଛି। ଆପଣ ଫୋନରେ ଓଟିପି ଦିଆ ନିଆ କରି ପଇସା ଚଳୁ କରିଥିବା କଥା ତ ଜାଣିଥିବେ? ହଁ, ସେଥିରେ ବହୁତ ଲୋକ ପଇସା ହରେଇଛନ୍ତି। ସେ ଟେକ୍ନିକ୍ ଏବେ ପୁରୁଣା ହେଇଗଲାଣି। ମାନେ କ'ଣ ଆଉ ନୂଆ ଟେକ୍ନିକ୍ କିଛି ବାହାରିଲାଣି? ହଁ, ମାନେ ଧରି ନିଅନ୍ତୁ, ଜଣେ ଅଫିସ ବାହାରୁଛି ଆଉ ତା ସ୍ତ୍ରୀକୁ କହୁଛି, "ହେଇଟି, ମୋର ଲେଟ୍ ହେଇଗଲାଣି, ମୁଁ କାହା ହାତରେ ମାଛଟା ଘରକୁ ପଠେଇଦେବି।" ତାପରେ ଆପଣ କ'ଣ କରନ୍ତି? ଶୁଣୁନାହାନ୍ତି, 5ରୁ 10 ମିନିଟ୍ ଯାଇଥିବ କି ନାହିଁ, ଆମେ ମାଛ ନେଇକି ହାଜର। କହିବୁ, "ହେଇଟି ମା, ମାଛ ନିଅନ୍ତୁ, ବାବୁ ପଠେଇଛନ୍ତି।" ବାବୁ ଆଣି 120 ଟଙ୍କାର ମାଛ ଧୋଇଲେ। ଆମେ ତାପରେ ଆମ ଟ୍ରିକ୍ ଆରମ୍ଭ କରିବୁ। କହିବୁ, "ବାବୁ କହିଛନ୍ତି 2000 ଟଙ୍କା ନେଇ ଆସିବୁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ।" ସାଧାରଣତଃ ସ୍ତ୍ରୀ ଲୋକମାନେ ଜାଣିଥିବେ, ଯେଉଁ ଜିନିଷ ପାଇଁ କହିଥିବେ ସେଇ ଜିନିଷ ଯେତେବେଳେ ପାଇଯିବେ, ତାଙ୍କର ଆଉ ହୋସ୍ ରୁହେନି। ସେ 2000 ଟଙ୍କା ଆଣିକି ଦେଇଦେଲେ। ଭାବନ୍ତୁ, 120 ଟଙ୍କାର ମାଛରେ 2000 ଟଙ୍କା ଖାଲି ପୋଲାରେ ପୋଲାରେ ବିନା ଚୋରିରେ ମିଳିଗଲା କି ନାହିଁ କୁହନ୍ତୁ? ବାପରେ ବାପ, ନେଟ୍ 120 ଟଙ୍କାରେ ଆପଣ 1880 ଟଙ୍କା ପାଇଗଲେ। ତାପରେ ସେ ନାମ ନଉ, ଆମର ତ 3 ଦିନର ଖର୍ଚ୍ଚ ବାହାରିଗଲା ନା। ଆଉ କ'ଣ ଟେକ୍ନିକ୍ ଅଛି? ହଁ, ସେଇଭଳି ଆଉ ଗୋଟେ ଅଲଗା ଟେକ୍ନିକ୍ ରହିଛି। ମାନେ ଆମେ ଜାଣିଲୁ ଏଇ ଲୋକଟି କୋଉଠି ଗ୍ରାଇଣ୍ଡର ହଉ କିମ୍ବା ଅନ୍ୟ କୌଣସି ଜିନିଷ ରିପେୟାର କରିବାକୁ ଦେଇଛି। ଆମେ ଲକ୍ଷ୍ୟ ରଖିଥାଉ କେତେବେଳେ ସେ ବାହାରକୁ ଯାଉଛି। ହେଲେ ସେ ଗ୍ରାଇଣ୍ଡର ରିପେୟାର ଆପଣ ଚୋରିର କ'ଣ ସମ୍ପର୍କ? ହେଇଠି ଶୁଣୁନାହାନ୍ତି, ତାର ଠିକ୍ 2 ଦିନ ପରେ ଆମେ ଗୋଟେ ଭଙ୍ଗା ଗ୍ରାଇଣ୍ଡର ତା ଭିତରେ ଇଟା ପୁରେଇ ନେଇ ତାଙ୍କ ଘରେ ହାଜର। ହେଲେ ଏଇ ଟେକ୍ନିକ୍ଟା ଜମା ବୁଝି ହେଉନି। ଆପଣ ଯଦି ଏଇ ଟେକ୍ନିକ୍ଟା ବୁଝିପାରୁଥାନ୍ତେ, ତେବେ ଆପଣ ଏଇ ଟିଭିରେ ନେଇ ଆମ ଟିମ୍ରେ ସାମିଲ ହେଇଥାନ୍ତେ। ଆମେ ତାପରେ ତାଙ୍କ ଘରେ ଯାଇ କହୁ, "ମା, ବାବୁ ଯୋଉ ଗ୍ରାଇଣ୍ଡରଟି ଦେଇଥିଲେ ରିପେୟାର କରିବା ପାଇଁ, ରିପେୟାର ହେଇଯାଇଛି। ଆଡ଼ଭାନ୍ସ ବାବୁ ଦେଇଥିଲେ 200 ଟଙ୍କା, ବାକି 800 ଟଙ୍କା ଦେବାକୁ ପଡ଼ିବ। ଗ୍ରାଇଣ୍ଡରଟି ଆପଣ ନେଇଯାଆନ୍ତୁ।" ତାପରେ କ'ଣ ସେ ଭଙ୍ଗା ଗ୍ରାଇଣ୍ଡରଟିକୁ ନେଇ ସେ ପଇସା ଦେଇଦିଅନ୍ତି? ଆଜ୍ଞା, ଆମକୁ ବିଦା କରିବାକୁ ସେ ଆଗ ପଇସାଟି ଦେବେ ନା, ତାପରେ ଯାଇ ତାଙ୍କ ସେ ଜିନିଷଟି ଦେଖିବେ। ମାତ୍ର 100 ଟଙ୍କାରେ ନେଟ୍ 900 ଟଙ୍କା ଲାଭ। ତାପରେ ସେ ନାମ ନଉ। ଓ ମାଇ ଗଡ୍, ତାମାନେ ଦିନରେ ଆପଣ କେତେ ଲୋକଙ୍କୁ ଏମିତି ଠକି ସ୍ମାର୍ଟ ଚୋର ସାଜୁଥିବେ? More than 10,000 me only, ଆଉ ପୁରା ଟିମ୍ର ତ 1 ଲାଖ ଉପରେ ହେବ। ବାପରେ ବାପ, ପୋଲିସ ଧରୁନାହାନ୍ତି? ପୋଲିସ ନା ପୋଲିସ, ଆମେ ଧରା ପଡ଼ିଲେ ତ ଧରିବେ। ହେଲେ ଏମିତି ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କେମିତି ପଶିଲା? ଦେଖନ୍ତୁ, ରାତିରେ ଚୋରି କଲେ ରାତି ଅନିଦ୍ରା ରହିବାକୁ ପଡ଼ିଲା ଆଉ ଆଖି ତଳ ଗୁଡ଼ାକ କଳା କଳା ହେଇଗଲା। ତେଣୁ ମୁଁ ଚିନ୍ତା କଲି, ଫିଗରକୁ ପୁଣି ମେଣ୍ଟେନ୍ କରିବାକୁ ପଡ଼ିବ କି ନାହିଁ। ସେଇଥିପାଇଁ ନୂଆ ରକମର ଟେକ୍ନିକ୍ ବାହାର କଲି। ବାহ, ଆଉ ପାଠ କ'ଣ ଦରକାର? ଆପଣ ତ ଦିନରେ ଲୋକଙ୍କୁ ଟିଭିରେ ଦେଖାଇ ଦେଉଛନ୍ତି ଆଉ। ଆଉ ଗୋଟେ ଶୁଣିବେ? ବଡ଼ ବଡ଼ ଜାଗାରେ ବି ହାତ ମାରିଛୁ। କେମିତି? ଥରେ ଗୋଟେ ହାର୍ଡୱେୟାର ଷ୍ଟୋରକୁ ଯାଇ ପହଞ୍ଚିଗଲି। ଗୋଟେ ଲମ୍ବା ଲିଷ୍ଟ ଧରେଇଦେଲି। ଏରାଉଣ୍ଡ 50,000 ଟଙ୍କାର ସାମାନ ହେବ। ସକାଳୁ ସକାଳୁ ବଡ଼ ଗ୍ରାହକ ଭାବି ଦୋକାନୀ ଖୁସ୍। ଆମେ କହିଲୁ ସବୁ ଜିନିଷ ଗାଡ଼ିରେ ଲୋଡ୍ କରିଦିଅ। ଦୋକାନୀ ମାଲିକ ବି ଖୁସ୍, ଗାଡ଼ି ଡକେଇ ସବୁ ଜିନିଷ ଲୋଡ୍ କରିଦେଲେ। ପଇସା ଦେବା ସମୟରେ ଗୋଟିଏ ବାହାନା କଲୁ, ଯେମିତି 10,000 ଟଙ୍କା ସର୍ଟ ହେଉଛି। ଆଉ ଦୋକାନୀକି କହିଲୁ, ସାଙ୍ଗେ ସାଙ୍ଗେ ଯାଇକି ପଇସା ନେଇକି ଆସୁଛୁ, ଟିକେ ଆପଣ ବାଇକ୍ ଚାବିଟା ଦିଅନ୍ତୁ। ଦୋକାନୀ ଜିନିଷ ଦେବା ଫଳରେ ଗାଡ଼ି ଚାବିଟି ବଢ଼େଇ ଦେଲା। ଆମେ ବାଇକ୍ ଧରିଛୁ, ପରେ ସେ ନାମ ନେଉ। ଆରେ ଆରେ, ବିଚରା ଦୋକାନୀଟା ପୁରା ଫସି ଯାଇଥିବ। ଆଜ୍ଞା, ପରେ ଶୁଣିଲୁ ସେ ଦୋକାନୀ ସେ ଗାଡ଼ି ବାଲାକୁ 2000 ଟଙ୍କା ଦେଲା, ଗାଡ଼ିରୁ ପୁଣି ମାଲ ଅନଲୋଡ଼ କରିବା ପାଇଁ। ତା ଛଡ଼ା ତାର 70,000 ଟଙ୍କାର ବାଇକ୍ ବି ଗଲା। ହେଲେ ଏଇଟା ଆପଣ ଜମାରୁ ଭଲ କରୁନାହାନ୍ତି। ଆଜ୍ଞା, ମୋତେ ଆଣିକି ଆପଣ ଯେଉଁ ଏଇସବୁ ଟେକ୍ନିକ୍ ଗୁଡ଼ାକ ଶିଖୁଛନ୍ତି, ସେଟା କ'ଣ ଭଲ କରୁଛନ୍ତି? ଆରେ, ଆମେ ଲୋକଙ୍କୁ ସଚେତନ କରାଉଛୁ ପରା। ଆଜ୍ଞା, ଆପଣ ସଚେତନ କରୁଛନ୍ତି। ଆଜ୍ଞା, ଲୋକେ ଏସବୁ ଟେକ୍ନିକ୍ ଜାଣିଲା ପରେ ଆମେ କ'ଣ ଆଉ ଚୋରି କରିପାରିବୁ କହିଲେ? କାଲିକୁ କ'ଣ ଆପଣ ଆମକୁ ଚାକିରି ଦେବେ? ନା ନା, ଆପଣ ଯଦି ଏଇଠି ଚାକିରି କରିବେ, ଆମକୁ ବି କେତେବେଳେ ବିକିଦେବେ ପରା। ମୋତେ ଲାଗୁଛି ଆପଣଙ୍କ ଘରେ ବି ଗୋଟେ ସ୍ମାର୍ଟ ଚୋରି କରିବାକୁ ପଡ଼ିବ। ଆମ ଘରେ ସିସିଟିଭି ଲାଗିଛି ପରା। ଚୋରକୁ ଆପଣ ସିସିଟିଭି ଦେଖେଇବେ? ଆଉ ସ୍ମାର୍ଟ ଚୋରି ଟେକ୍ନିକ୍ କିଛି ଅଛି କି ନାହିଁ? ଆଜ୍ଞା, କହିଲେ ତ ସରିବନି। ଆଜ୍ଞା, ଗୋଟେ ସିମ୍ପଲ ସ୍ମାର୍ଟ ଚୋରି ବିଷୟରେ କହୁଛି। ଆଜ୍ଞା, ଘଡ଼ି ଦୋକାନୀ ଦେଖିଥିବେ? ହଁ ହଁ, ଘଡ଼ି ଦୋକାନ କିଏ ଦେଖିନି? ସେମାନେ ଆଜ୍ଞା କାଉଣ୍ଟରକୁ ଆଟ୍ରାକ୍ଟ କରିବା ପାଇଁ ଲମ୍ବା ଘଡ଼ିର ଲାଇନ୍ ଲଗେଇ, ଆମେ ଏଟା ନୁହେଁ ସେଟା ନୁହେଁ କହି ବହୁତ ଘଡ଼ି ମାଗି ଚାଲୁ। ପ୍ୟାଣ୍ଟରେ ଗୋଟେ ବଡ଼ ପକେଟ୍ କରିଥାଉ। ସେଟା ଦୋକାନୀ ବିଭିନ୍ନ ଘଣ୍ଟା ଦେଖିବାରେ ବ୍ୟସ୍ତ। ଏଇ ମୌକାରେ ଦୁଇ ତିନିଟା ଘଣ୍ଟାକୁ ଆମେ ପକେଟରେ ପୁରେଇ ଦେଇକି ଢାପେଇ ଦେଇଥାଉ। ଶେଷରେ ପସନ୍ଦ ଆସିଲାନି କହି ଆମେ ଚାଲି ଆସୁ। ଦେଖନ୍ତୁ, ଏଠି ବିନା ପଇସାରେ 5ରୁ 6 ହଜାର ଟଙ୍କା ଲାଭ ହେଲା କି ନାହିଁ? ମାନିବା ପାଇଁ ପଡ଼ିବ ଆପଣଙ୍କୁ, ଦିନରେ ବି ଆପଣ ତାରା ଦେଖେଇଦେବେ। ହେଲେ ଏମିତି କରି କ'ଣ ଲୋକଙ୍କୁ ହଇରାଣ କରିବା ଠିକ୍ ହେଉଛି? ଦେଖନ୍ତୁ ଆଜ୍ଞା, ଆମେ ଯେମିତି ବି ହଉ ଆମ ନିଜ ପେଟ ପୋଷିବାକୁ ପଡ଼ିବ ନା ଆଜ୍ଞା। ଘରର ଗୃହିଣୀ ହେଉ କି ଦୋକାନୀ, ସେମାନେ ବି ସଚେତନ ହେବା କଥା। ମୋବାଇଲ ତ ପାଖରେ ଅଛି, ଆଗ ଫୋନ୍ କରି ବୁଝିବା କଥା କି ନାହିଁ? ମୁଁ ଜଣେ ଅଜଣା ଲୋକକୁ ମୋ ବାଇକ୍ କିମ୍ବା ପଇସା କାହିଁକି ଦେବି? ତା ଛଡ଼ା ଦୋକାନୀମାନେ ଯେଉଁଟା ଗ୍ରାହକର ପସନ୍ଦ, ସେଇ ଜିନିଷ ଦେଖେଇବା କଥା କି ନାହିଁ? ଠିକ୍ କଥା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସଚେତନ ହୁଅନ୍ତେ, ତେବେ ଏଇ ଭିକୁବାବୁଙ୍କ ଭଳି ସ୍ମାର୍ଟ ଚୋର ହେବା ଆଦୌ ସମ୍ଭବପର ହୁଅନ୍ତା ନାହିଁ। ଆପଣ ଯେତେ ବିଜି ରୁହନ୍ତୁ ନା କାହିଁକି, ଜିନିଷ ଦେବା ପୂର୍ବରୁ ଥରେ ତାଙ୍କୁ ପଚାରି ବୁଝନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସଚେତନ ହେଲେ ସ୍ମାର୍ଟ ଚୋରର ପ୍ରାଦୁର୍ଭାବ କମିବ। ନହେଲେ ଆଗଲା ଟାର୍ଗେଟ ଆପଣଙ୍କ ଘରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ, ଏହା ପରବର୍ତ୍ତୀ ଅଧ୍ୟାୟଟା ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହେବ। ସେଇ ପ୍ରୋଗ୍ରାମକୁ ଦେଖିବା ପାଇଁ ଜମା ବି ଭୁଲିବେନି। ଆମ ସିଙ୍ଗର ଅଫ୍ ଓଡ଼ିଶା ଏବଂ ଏଚ୍ ଏସ୍ ଏଣ୍ଟରଟେନମେଣ୍ଟ କେଉଁଝର ଫେସବୁକ୍ ଗ୍ରୁପ୍ ଏବଂ ପେଜ୍ରେ ଜଏନ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନମସ୍କାର। ଓଡ଼ିଶାରେ ଜଏନ୍ କରନ୍ତୁ, ନିଜ କଳାର ବିକାଶ କରନ୍ତୁ।